ଗଣତନ୍ତ୍ରର ସଫଳତା ପାଇଁ କେତେକ ଆବଶ୍ୟକୀୟ ଉପାଦାନ ଦରକାର। ସର୍ବପ୍ରଥମ ହେଉଛି ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷାର ଅର୍ଥ ହେଉଛି ସମସ୍ତେ ଶିକ୍ଷା ଲାଭ କରିବାର ଦରକାର। ଯେହେତୁ ଅଜ୍ଞ ଓ ଅଶିକ୍ଷିତ ଲୋକମାନେ ଆମ ଦେଶର ଶାସନ ବ୍ୟବସ୍ଥାକୁ କଲୁଷିତ କରିଥାନ୍ତି ଏବଂ ଶିକ୍ଷିତ ଏବଂ ବିଜ୍ଞ ଲୋକମାନେ ଆମ ଦେଶର ଶାସନ ବ୍ୟବସ୍ଥାକୁ ସଜାଡ଼ିଥାନ୍ତି, ତେଣୁ ସମସ୍ତ ବ୍ୟକ୍ତି ଶିକ୍ଷା ଲାଭ କରିବାର ଅଧିକାର ପାଇବା ଅତ୍ୟନ୍ତ ଜରୁରୀ। ଦ୍ୱିତୀୟତଃ ହେଉଛି ଅର୍ଥନୈତିକ ସମାନତା। ଅର୍ଥନୈତିକ ସମାନତାର ଅର୍ଥ ହେଉଛି ପ୍ରତ୍ୟେକ ଜନସାଧାରଣ ଜୀବିକା ନିର୍ବାହ କରିବାର ଅଧିକାର। ସମସ୍ତଙ୍କ ପାଖରେ ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ରହିବା ନିତାନ୍ତ ଆବଶ୍ୟକ। ନହେଲେ ଗଣତନ୍ତ୍ର ଧନିକ ଶ୍ରେଣୀର ସ୍ୱାର୍ଥ ସାଧନର ମାଧ୍ୟମ ହୋଇଯିବ। ତେଣୁ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନୁହେଁ। ତୃତୀୟତଃ ହେଉଛି ସଦା ଜାଗୃତି। ସଦା ଜାଗୃତିର ଅର୍ଥ ହେଉଛି ଜନସାଧାରଣ ନିଜର ଅଧିକାର ପ୍ରତି ସଚେତନ ହେବା। ଆମେ ଯେହେତୁ 5 ବର୍ଷରେ ଥରେ ଭୋଟ ଦେଇଥାଉଁ, ତେଣୁ ଆମ ଭୋଟ ପ୍ରତି ଆମେ ସତର୍କ ହେବା ଉଚିତ। ଆମେ ଜଣେ ଯୋଗ୍ୟ ବ୍ୟକ୍ତିକୁ ଭୋଟ ଦେବା ଉଚିତ ଏବଂ ଅଯୋଗ୍ୟ ବ୍ୟକ୍ତିକୁ କେବେ ମଧ୍ୟ ଭୋଟ ନ ଦେବା ଉଚିତ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, "ସତତ ଜାଗ୍ରତ ହିଁ ଗଣତନ୍ତ୍ରର ରକ୍ଷା କବଚ।" ତାପରେ ହେଉଛି ନିର୍ଭୀକ ଓ ନିରପେକ୍ଷ ସମ୍ବାଦପତ୍ର। ଆମେ ଜାଣିଛୁ, ସମ୍ବାଦପତ୍ର ବା ଗଣମାଧ୍ୟମ ଆମ ଦେଶର ଚତୁର୍ଥ ସ୍ତମ୍ଭ। ସମ୍ବାଦପତ୍ର ଦ୍ୱାରା ଆମ୍ଭମାନଙ୍କର ଇଚ୍ଛା ପ୍ରକାଶ ହୋଇଥାଏ ଏବଂ ତାହା ସରକାରଙ୍କ ନିକଟରେ ପହଞ୍ଚିଥାଏ। ତେଣୁ ଆମେ ସଂକ୍ଷେପରେ କହିଲେ, ସମ୍ବାଦପତ୍ର ହେଉଛି ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଏକ ବ୍ରିଜ ସଦୃଶ୍ୟ, ଏକ ସେତୁ ସଦୃଶ୍ୟ, ଯାହା ଜନସାଧାରଣଙ୍କର ଇଚ୍ଛା ଅଭୀପ୍ସାକୁ ସରକାରଙ୍କ ନିକଟରେ ପହଞ୍ଚାଇଥାଏ। ତାପରେ ହେଉଛି ଦୃଢ଼ ବିରୋଧୀ ଦଳ। ଆମ ଦେଶର ଶାସନ ବ୍ୟବସ୍ଥାରେ ଦୁଇଟି ଦଳ ଥାନ୍ତି। ଗୋଟିଏ ସରକାରୀ ଦଳ, ଆଉ ଗୋଟିଏ ହେଉଛି ବିରୋଧୀ ଦଳ। ସରକାରୀ ଦଳ ଯିଏ ସରକାର ଗଠନ କରିଥାଏ, ଆଇନ ପ୍ରଣୟନ କରିଥାଏ ଏବଂ ବିରୋଧୀ ଦଳର କାର୍ଯ୍ୟ ହେଉଛି ସରକାରଙ୍କୁ ସମାଲୋଚନା କରିବା। ଯେହେତୁ ସରକାରଙ୍କୁ ସମାଲୋଚନା ନ କଲେ ସେ ତା'ର ଭୁଲକୁ ସ୍ୱୀକାର କରିବ ନାହିଁ। ତେଣୁ ଗଣତନ୍ତ୍ରର ସଫଳତା ପାଇଁ ଏକ ବିରୋଧୀ ଦଳର ଆବଶ୍ୟକତା ହେଉଛି। କେବଳ ଏକ ବିରୋଧୀ ଦଳ ନୁହେଁ, ଏକ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ରହିଛି। ତାପରେ ହେଉଛି ଉତ୍ତମ ନେତୃତ୍ୱ, ଗୁଡ୍ ଲିଡ଼ର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ରହିଛି। ସେ ଜଣେ ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ହୋଇଥିବା ଉଚିତ। ଜଣେ ନେତା ଦେଶର ମଙ୍ଗଳକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ଉଚିତ। ସେ କେବେ ହେଲେ ଦୁର୍ନୀତିଗ୍ରସ୍ତ ଏବଂ ସ୍ୱାର୍ଥବାଦୀ ନ ହେବା ଉଚିତ। ସେ ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା ନ କରିବା ଉଚିତ। ସେ କେବଳ ରାଷ୍ଟ୍ରର ଚିନ୍ତା, ଦେଶମାନଙ୍କର ଚିନ୍ତା, ଦେଶର ଉନ୍ନତିର ଚିନ୍ତା କରିବା ଉଚିତ। ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଧିବିଧାନ ର ସମ୍ବିଧାନ। ଏକ ଉତ୍ତମ ସମ୍ବିଧାନ ହିଁ ଗଣତନ୍ତ୍ରର ମୂଳପିଣ୍ଡ। ତେଣୁ ଯେଉଁ ଦେଶର ସମ୍ବିଧାନ ଯେତେ ଉତ୍ତମ, ଭଲ, ସେ ଦେଶର ଶାସନ ବ୍ୟବସ୍ଥା ସେତେ ଭଲ। ଯେହେତୁ ଆମ ଦେଶର ସମ୍ବିଧାନ ହେଉଛି ଏକ ସାର୍ବଭୌମ, ସମାଜବାଦୀ, ଉଦାରବାଦୀ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର। ଆମ ଦେଶର ସମ୍ବିଧାନ ଏକ ଆଦର୍ଶବାଦୀ ରାଷ୍ଟ୍ରର ପରିକଳ୍ପନା କରେ, ଏକ ଜନମଙ୍ଗଳ ରାଷ୍ଟ୍ର ଗଠନର ପରିକଳ୍ପନା କରେ। ଏହା ହେଉଛି ଆମ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ।